ହାଏ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଯିବା ଜଙ୍ଗଲକୁ। ତ ଜଙ୍ଗଲରେ ବଢ଼ିଆ ବଢ଼ିଆ ଜିନିଷ ମିଳୁଛି। ଆଜି ଗୋଟେ ଦେଖିବା ସ୍ପେଶାଲ୍ ଜିନିଷ, ଆଉ ଯେଉଁଟାକି ଆପଣମାନଙ୍କୁ ବି ଦେଖିଥିବେ। ତ ମସରୁମ୍, ଜଙ୍ଗଲ ଛତୁ ଦେଖିବା ଆଜି, ଆଉ ପ୍ଲସ୍ ତୁଳିଆ ବି ଦେଖନ୍ତୁ। ଏପଟେ ସବୁ ରହି ସବୁ ପାହାଡ଼, ଆଉ ଇଏ ହେଉଛି ସବୁ ବିଲ ସବୁ। ଆଉ ଜଣେ ଭାଇ ଆଉ ମୁଁ ଯାଇଥିଲୁ ଛତୁ ପାଇଁ। ତ ଏବେ ଆପଣଙ୍କୁ ଅଲ୍ ସବୁ ଭିଡ଼ିଓ ଦେଖେଇବି, କେତେ ଛତୁ ଆମେ ପାଇଲୁ, ଆଉ କେଉଁଠୁ ଆମେ ଆଣିଲୁ, ଫୁଲ୍ ଭିଡ଼ିଓ ଆପଣମାନେ ଦେଖିବେ। ତ ସକାଳୁ ଆମେ ବାହାରିଗଲୁ ଜଙ୍ଗଲକୁ। ଆଉ ଚାଲନ୍ତୁ, ବେଶୀ ଆଉ ଡେରି କରିବ ନାହିଁ। ଛତୁ ତୋଳିବା, ଛତୁ ପାଇଁ ଯିବା। ତ ଦେଖନ୍ତୁ ସବୁ ଏଇ ଭିତରେ ହିଁ ସବୁ ଅଛି ଛତୁ। ତ ଆମେ ବର୍ତ୍ତମାନ ତାକୁ ତୋଳିବା। ତ ସାଇଡ଼୍ରେ ଥିବା ଗୋଟିଏ ନାଳ, ତ କାଠ ଦେଖନ୍ତୁ ଏଠି କରାହେଇଛି କାଠ ପୋଲ। ଅଟାର ସବୁ କରାହେଇଛି କାଠ ଫୁଲ। ତ ବର୍ଷା ଦିନେ ପାଣି ପୁରା ଏଠି ଫୁଲ୍ ପୁରା ଯାଏ। ଚ୍ୟାନେଲ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲଟି ସବସ୍କ୍ରାଇବ୍ ଏବେ ହିଁ କରନ୍ତୁ। ତ ଏମିତି ନୂଆ ନୂଆ ଭିଡ଼ିଓକୁ ଢେର ସାରା ପାଇବେ। ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ, ଲେଟ୍ସ ଗୋ। ତୁ ପାଇଛନ୍ତି ଏକୁଟିଆ ନଟରେ ଦୌଡ଼ ଲାଗିବ ନାହିଁ କହିଲ ଭଲ କି ଅଣ୍ଡା ନିଅ ମିଳୁଛି ନା ଗୋଟେ ଗୋଟେ ପାଣି ଚପଲ ଭାଇ ଚାଲ ଭାଇ ଯାଇଥିଲେ ଦୁଇଟି ଛତୁ ପାଇକି ଆସିଛନ୍ତି।
kalau bu bela kota hati boleh gak? Mula cutu, baik. Sekarang sekarang cut. Iran mau jin. Nah, bapak yang kecil ini rahu di kalau pakai jadi negara lagi kecil. Iran kamu ni apa? Sanggup negara lagi kecil. Kita mau kita kerja. Mau kalau bahan kita ni hold di gula ini. Hold di gula ini. Suka lah hand di mana dia? Hand Oh, kau ini. Bye.